ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ତ ଆଜି ଆମେ ବନେଇବା ଦହି ଆଳୁ ରେସିପି। ସେଥିପାଇଁ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସାଇ ନେବା। ସେଥିରେ କିଛି ତେଲକୁ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ପିଆଜ ଗୁଡ଼ିକୁ ଆଡ଼୍ କରିନେବା। ଏଠାରେ ମୁଁ ଦୁଇ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତ ଏଠାରେ ପିଆଜ ଗୁଡ଼ିକ ହେଇ ଆସିଲାଣି। ତା ମଝିରେ କ'ଣ କରିବା ନା, ଆମେ କିଛି ମସଲା ପ୍ରିପାରେସନ୍ କରିନେବା। ତ ଏଠାରେ ମୁଁ ଟମାଟୋ ନେଇଛି, ତାକୁ ମୁଁ ଚପରେ ଚପ୍ କରିକି ରଖି ନେଉଛି। ଦେଖନ୍ତୁ, ହେଇଗଲାଣି। ତାପରେ ମୁଁ ଏଠାରେ ଅଦା ରସୁଣକୁ କୁଟି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ପିଶି ପାରିବେ। ପିଆଜ ଗୁଡ଼ିକ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣକୁ ଆଡ଼୍ କରିନେବା, ଯେଉଁ କୁଟିକି ରଖିଥିଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଅଳ୍ପ କିଛି ପାଣି ଦେଲି, ତାକି ତଳେ ନ ଲାଗିଯିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଏବେ ଟମାଟୋ ଗୁଡ଼ିକ ଯେଉଁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ତାକୁ ସିଝିବା ପାଇଁ କିଛି ସମୟ ତାକୁ ଛାଡ଼ି ନେବା। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ମୁଁ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ତ ଦହି ଆଳୁ ରେସିପିରେ ଦହି ତ ନିହାତି ଦରକାର। ସେଥିପାଇଁ ମୁଁ ଦହିରେ 1 ଟେବୁଲ୍ ସ୍ପୁନ୍ ବେସନ ମିଶାଇଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଏବେ। ତ ମସଲା ଗୁଡ଼ିକ ଆମର ହେଇଗଲାଣି। ଏବେ ଏଥିରେ କ'ଣ କରିବା ଆମେ ନା, ସେଇ ମିକ୍ସ କରିଥିବା ଦହି ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ତାକୁ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ କିଛି ହିଙ୍ଗ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଛି। ତାକୁ ଏବେ ଧୀରେ ଧୀରେ ହାତ ଦ୍ୱାରା ମୁଁ ଚଲେଇ ନେଇଛି। ଆପଣ ଚାହିଁଲେ ସ୍ପାଚୁଲା ବା ଚମଚ ସାହାଯ୍ୟରେ ଆପଣ ତାକୁ। ତାପରେ ମୁଁ ତାକୁ ଗ୍ରେଭିରେ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ବଏଲ୍ ଆସିଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ ହେବା ପାଇଁ। ସେଥିରେ କିଛି ଜିରା ଗୁଣ୍ଡ ମୁଁ ଆଡ଼୍ କରିଦେଲି ସ୍ୱାଦ ପାଇଁ, ତାକି ତା'ର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ବି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଇ ରେସିପିଟି। ତ ଆଶା କରୁଛି ମୋର ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।